ସମସ୍ତଙ୍କୁ ଆର୍ପି ଏଜୁକେସନ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସାହିତ୍ୟ ବହି, ଯାହାକି ପଞ୍ଚମ ଶ୍ରେଣୀର ପାଠ ହେଉଛି ଶୁଖିଲା ପତ୍ରର କଥା। ଲେଖକ ହେଉଛନ୍ତି ନନ୍ଦିକିଶୋର ସିଂହ। ଚାଲ ଷ୍ଟାର୍ଟ କରିବା ପ୍ରଥମ ପାଠ। ପୂର୍ବକାଳରେ ଶିକ୍ଷକମାନେ ଗୁରୁଙ୍କ ଆଶ୍ରମରେ ରହି ଉପନିଷଦ ଆଦି ନାନା ବିଧ ଶାସ୍ତ୍ର ଅଧ୍ୟୟନ କରିଥିଲେ। ବେଲେ କ'ଣ ପୂର୍ବ ସମୟରେ ବୋଲେ ପାଷ୍ଟ ଟାଇମ୍ରେ ଶିଷ୍ୟମାନେ ଯାହା ଏବେ ବର୍ତ୍ତମାନ କହିବା ଆମେ ଯାହା ଶିକ୍ଷକ ଏବଂ ଯାହା ଛାତ୍ର ହେଉଛନ୍ତି ତାଙ୍କ ଶିଷ୍ୟ, ସେହିପରି ପୂର୍ବ ସମୟରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ଉପନିଷଦ ଯେଉଁ ବେଦ 4 ପ୍ରକାର ଅଛି ସେହି ବେଦ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିତ ସଂଗ୍ରହ କରିଥିବା ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ବୋଲେ କ'ଣ ଶାସ୍ତ୍ର ଅଧ୍ୟୟନ କରିବା ସହିତ କ'ଣ ବୋଲେ ସେ ଆଶ୍ରମ ପାଇଁ ଉପଯୋଗୀ ଦ୍ରବ୍ୟମାନେ କରୁଥିଲେ, ଆଣୁଥିଲେ ଆଶ୍ରମକେ। ତାପରେ ହେଉଛି ଯେନ୍ ଥିଲେ ଗାଈ ଗୋରୁ, ସେମାନଙ୍କୁ ପାଖ ଜଙ୍ଗଲକେ ଚରେଇ ନେଉଥିଲେ ଏବଂ ଫଳମୂଳ ଆଣୁଥିଲେ ଆଶ୍ରମବାସୀଙ୍କ ପାଇଁ। ଏହା ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ବୋଲେ ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ବୋଲେ କ'ଣ, ଯଦି ଆମେ ବର୍ତ୍ତମାନ ଦେଖିବା ପ୍ରଥମରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି ସାରିଲେ, ସେହିପରି ପୂର୍ବକାଳ ସମୟରେ ଯେଉଁ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିଲେ, ବୋଲେ ପଢ଼ି ସାରିଲେ, ପାଠ ପଢ଼ି ଦିନେ ନା ପାଠ ପଢ଼ା ଶେଷ ହେବ। ତାହାପରେ ସେହିମାନେ ଗୁରୁଙ୍କୁ ଗୋଟିଏ ଦକ୍ଷିଣା ଦେଉଥିଲେ, ଯାହାକୁ ଆମେ କହୁଥିଲେ ଗୁରୁ ଦକ୍ଷିଣା। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ 2 ଜଣ ଶିଷ୍ୟ। ବୋଲେ ସେହିପରି ବୋଲେ କାଣା ସେନ୍ତା ଭଳିଆ ଗୁରୁକୁଳରେ 2 ଲୋକ ଶିକ୍ଷା ଗ୍ରହଣ କରୁଥିଲେ। ଜଣଙ୍କର ନାମ ଥିଲା ଶିଶିର, ଅନ୍ୟ ଜଣଙ୍କର ନାମ ଥିଲା ତୁଷାର। ବୋଲେ ଗୋଟିକର ନାମ ଥିଲା ଶିଶିର ଆଉ ଜଣଙ୍କର ନାମ ଥିଲା ତୁଷାର। ଯଥା ସମୟରେ ସେମାନଙ୍କ ଗୁରୁକୁଳ ଶିକ୍ଷା ଶେଷ ହେଲା। ବୋଲେ ସେମାନେ ପଢ଼ି ସାରିଲେ। ଗୃହ ପ୍ରତ୍ୟାବର୍ତ୍ତନ କରିବା ପାଇଁ ତୁଷାର ଶିଶିରକୁ ସାକ୍ଷାତ କଲେ। ବୋଲେ କ'ଣ, ତୁଷାର ଏବଂ ଶିଶିର ଗୃହକୁ ଫେରିବା ନିମନ୍ତେ ବୋଲେ ପ୍ରତ୍ୟାବର୍ତ୍ତନ କରିବା ନିମନ୍ତେ ଗୁରୁଙ୍କୁ ଭେଟିବା ପାଇଁ ଗଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜର ଅଭିଳାଷ ଜଣାଇଲେ। ବୋଲେ କ'ଣ, ଆମେ ଗୁରୁ ଦକ୍ଷିଣା ଦେବା ଲାଗି ଚାହୁଁଛୁ ବୋଲି କହିଲେ। ତାପରେ କହିଲେ ଶିଷ୍ୟ ଦୁହିଁଙ୍କର ନିଷ୍ଠାର ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ବୋଲେ ସେଙ୍କର କହିବାରେ ଗୁରୁ ସନ୍ତୁଷ୍ଟ ହୋଇଗଲେ। ସେମାନେ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ 2 ଜଣଙ୍କର ମନ ବୁଝିଲା ନାହିଁ। ବୋଲେ ଗୁରୁ ନିଏ ବୋଲି ଦକ୍ଷିଣା, ବୋଲେ ଶିଷ୍ୟଙ୍କର ମନ ନେଇ ବୁଝିଲା। ଏଥିରେ ଗୁରୁ ଦକ୍ଷିଣା ନ ଦେବା, ଗୁରୁଙ୍କର ବିଦାୟ ନେବେ କିପରି? ବୋଲେ ଗୁରୁକେ ଦକ୍ଷିଣା ଦେଲେ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ବୋଲେ କିଛି ନା ନିଅ ବୋଲି କରି ଗୁରୁଙ୍କୁ କହିଲେ। ସେ 2 ଜଣ ଶିଷ୍ୟ 2 ଜଣଙ୍କର କଥା ଗୁରୁ ଏଡ଼ାଇ ପାରିଲେ ନାହିଁ। ବୋଲେ ଶିଷ୍ୟଙ୍କର କଥା ମାନିଲେ, ଆର୍ ଗୁରୁ 2ଟା ଜିନିଷ ବୋଲେ 2 ଜଣଙ୍କର କଥା ଏଡ଼େଇ ନେଇ ପାରିଲେ। କିଛି ଚିନ୍ତା କଲି, କହିଲେ ଠିକ୍ ଅଛି, ତୁମେ 2 ଜଣ ମୋତେ ସାକ୍ଷାତ ଦକ୍ଷିଣା ଦେବା ନିମନ୍ତେ ଏତେ ଆଗ୍ରହୀ, ତେବେ ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପେ ଆଣି ମୋତେ ଦିଅନ୍ତୁ। ବୋଲେ କହିଲେ, ତମେ ଯଦି ଏତେ ଇଚ୍ଛୁକ ମୋତେ ଯଦି ଗୁରୁ ଦକ୍ଷିଣା ଦେବାଲେ ତାହେଲେ ମୋତେ ଶୁଖିଲା ପତ୍ର ଆଣିଦେବ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାର ଆସୁନଥିବ। ବୋଲେ ଏନ୍ତା ଶୁଖା ପତ୍ର ଆଣିବ ଯାହାଟା କାହାର ଦରକାର ନଥିବ। ସେ ଶିକ୍ଷ ଦୁହିଁ ମୋହରୁ ଏ କଥା ଶୁଣି ତୁଷାର ଶିବିର ବିସ୍ମିତ ହେଲେ। ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବିଲେ ଗୁରୁ ଟଙ୍କା ସୁନା ନ ମାଗି ଏହିପରି ଶୁଖିଲା ପତ୍ର କାହିଁକି ମାଗିଲେ? ତାତ୍ପର୍ଯ୍ୟ କ'ଣ ବୋଇଲେ, ଗୁରୁଙ୍କ ଆଶା ପାଳନ କରିବା ପାଇଁ ତାଙ୍କ ପରମ କର୍ତ୍ତବ୍ୟ। ତେଣୁ ସେମାନେ ବିଳମ୍ବ ନ କରି ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। ବୋଲେ ଅଦରକାରୀ ଯେନ୍ ଶୁଖିଲା ପତ୍ର ବ୍ୟବହାର କରିବା ନିମନ୍ତେ ସେମାନେ ପଳାଇଲେ, ନୁରି ଗଲେ। ତେଣୁ ବିଳମ୍ବ ନ କରି ଶୁଖିଲା ପତ୍ର ସନ୍ଧାନ ବାହାରିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟିଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଗୋଟେ ଆମ୍ବ ଗଛରେ ପହଞ୍ଚିଲେ, ଯେନ୍ଟା ହେଉଛି ତୁଷାର ଓ ସେହି ପତ୍ର ଗଦାରୁ କିଛି ଆଣିବାକୁ ଦୂରେଇ ବୁଢ଼ୀଟିଏ ଧୋଇ ଆସି କହିଲା। ବୋଲେ ଗୋଟିଏ ଆମ୍ବ ଗଛତଲକେ ଗଲେ। ସେ ଆମ୍ବ ଗଛତଲେ ଗୋଟିଏ ଶୁଖା ପତ୍ର ଗଡ଼ା ହେଇଥିଲା। ତେଣୁ ସେ ବୁଢ଼ୀ ଗୋଟିଏ ଦୌଡ଼ି ଆସି କହିଲା, ପୁଅ, ମୁଁ ବହୁ କଷ୍ଟ କରି ଖର କାଇ କରି ଏହି ପତ୍ର ଠୁଲ କରିଛି। ଏଗୁଡ଼ିକୁ ନାଇଁ ଜଲିବି ଖଦ ମୁଠି କରି ଯାଉ କରି ଖାଇବି। ବୋଲେ କ'ଣ, ଏଇଟା ଖଦ ମୁଠି କରିବି, ଏ ପତ୍ରକୁ ଜାଳିକି ଖଦ ମୁଠି କରିବି ଏବଂ ସାର ପ୍ରୟୋଗ କରି
ଖାଇବେ ବୋଲେ ଶସ୍ୟ ଉତ୍ପାଦନ କରି ସେ ଶସ୍ୟ ଉତ୍ପାଦନ କରିବା ସମୟରେ ସେଇ ସାରକୁ ବ୍ୟବହାର କରି ଶସ୍ୟ ଯାହା ଉନ୍ନତ ପରିମାଣ ହେବା ସେହିପରି ଖାଇବେ। ତୁମେ ଏ କଥାରୁ ପତ୍ର ନିଅବା ବୋଲେ ସେମାନେ କହିଲେ ସେ ବୁଢ଼ୀ କହିଲା ଯେନ୍ ବୁଢ଼ୀଟେ ଥିଲା ସେ କହିଲା ଆଉ ତୁମେ ଏଠାରୁ ନାଇଁ ନିଅ। ବୁଢ଼ୀ ମଣିଷ ଆଉ ଦୂରକୁ ଯାଇ ସେ ପତ୍ର ଠୁଲି ପାରିଲା ନାହିଁ ବୋଲେ ସେ ପତ୍ରକୁ ଠୁଆଲେ ବୁଢ଼ୀ କଥା ଶୁଣି ଶିଷ୍ୟ ସେଠାରୁ ଅନ୍ୟ ଛାଡ଼ି ଚାଲିଗଲେ ବୋଲେ ଏଟା ଶୁଣି ଅଲଗା ଠାଣି କଲେ। କିଛି ଦୂର ଯାଇ ଦେଖିଲେ ଜଣେ ଶୁଖା ପତ୍ର କାଠି କରୁଛି ବୋଲେ କିଛି ଦୂର ଆଉ ଜଣେ ପଚାରିଲେ ଶିକ୍ଷଣ ଦେଖିଲେ ସେ ଭାଇ ତୁମର ପତ୍ର କିଏ ଆସିବ ଲୋକଟି କହିଲା ପତ୍ରକୁ ବାଉଁଶ କରି ଭଲ ସାରରେ ପରିଣତ ଏ ମଧ୍ୟ ସେ ଭଲ ସାର କରି ବୋଲି କହିଲା। ସେହି ସାରକୁ କ୍ଷେତରେ ପକାଇଲେ ଫସଲ ଭଲ ହେବା ସେହିପରି ଏଇ ପତ୍ରଟି ନେଉଛି। ଲୋକଟା ଆମ କଥାଟା ଶୁଣି ଶିଶୁ 2 ଜଣ ପୁଣି ଆଗକୁ ଗଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟିଏ ପତ୍ର ସାଉଁଛି ବୋଲେ ବୁଢ଼ାଟି ପତ୍ର ଦୁଇ ପଚାରିଲେ ମୁଁ ସେ ପତ୍ର ନେଇ କ'ଣ କରିବି? ବୁଢ଼ାଟା କହିଲା ବାପାରେ ମୁଁ ଏ ପତ୍ରର ଗୁଣ ବୋଧ ହୋଇ ଜାଣ ନା ତୁମେ ଏଇ ପତ୍ରର ଗୁଣ ଜାଣନି ଏଇଟା ଗୁଣ୍ଡ କରି ପାଣି ଫୁଟେଇ ପିଇଲେ ସବୁ ପ୍ରକାରର ଜ୍ୱର ଭଲ ହେଇଯିବ ବୋଲେ ଏଇ ପତ୍ରକେ ଯାହାକୁ ହେଉଛି ଛାନି କରି ପିଇବା ବୋଲେ ଗରମ ପାଣିରେ ପକାଇ ତାହା ସେଇ ପାଣିକୁ ପିଇବା ବେଲେ ଯେନ୍ ପ୍ରକାର ଜ୍ୱର ହେଲେ ଛାଡ଼ିଯିବ ବୋଲି କହିଲା। ଏ ପୁଅର ପୁଣା ଜ୍ୱରର ଅର୍ଥ ବ୍ୟବସ୍ଥା ଔଷଧ ବୋଲି କହିଲା। ବୁଢ଼ା ପାଖରୁ ଏକଥା ଶୁଣି 2 ଶିଷ୍ୟ ସେଠାରୁ ମଧ୍ୟ ହତାଶ ହୋଇ ଫେରିଗଲେ ବୋଲେ ଏ କଥା ଶୁଣିଲାରୁ ଫେର ଶିଷ୍ୟମାନେ ପଳେଇଗଲେ। କାରଣ ଗୁରୁ ତ କହିଛନ୍ତି ଯେ ପତ୍ର ଦରକାର ତାହେଲେ କେତେବେଳେ ପତ୍ର ଆଣିବେ ସେଇଟା ଆଉ ବାଟରେ ନ ଗଲେ ଆଗ ଶୁଖିଲା ଝିଅଟି ଦେଖିଲେ ପତ୍ର ବାନ୍ଧୁଛି। ପତ୍ରଟି କାମ ଲାଗିବାକୁ ପଚାରିଲେ ଝିଅଟି କହିଲା ଘରଠୁ ନେଇ ଏଇ ଖଲି ଆଉ ଗୋଟାଏ ଚଳିବେ ବୋଲେ ଆର୍ ଗୋଟେ ଠାଣି କଲେ ଗୋଟେ ଟୁକେଲଟେ ଥିଲା ସିନା ସେ ଝିଅ ପତ୍ର ସାଣିଟା ସେ କହିଲା ମୁଁ ଏଇଟା ଗୋଟେ ହେଉଛି ଖଳିଦନା ତିଆରି କରିବା ବିକ୍ରି କରିବା ପାଇଁ। ଝିଅଟିର କଥା ଶୁଣି ବାପରେ ଶିଶୁର ତୁଷାର 2ଟା ପତ୍ର ନ ନେଇ ଚାଲିଗଲେ। ଜଙ୍ଗଲ ଭିତରେ ଉଚ୍ଚା ଗଛ ମୂଳରେ ଶୁଖିଲା ପତ୍ର ପଡ଼ିଥିବ ସେମାନେ ଦେଖିଲେ ସେଠାରେ ପତ୍ର ଯାଇଥିବା ବୋଲି ଭାସିଲା ବୋଲି କେଉଁ ଚଢ଼େଇଟି ପତ୍ରଟି ଆସେ ବୋଲେ ଗୋଟିଏ ଏଠାନେ ଶୁଖିଲା ପତ୍ରଟି ଭାସୁଥିଲା। ସେ ଭାସୁଥିଲା ସମୟରେ ସେଇ ଚଢ଼େଇଟି ଆସି ସେଟା ଉଡ଼ି କରି ନେଇଗଲା। ଶୁଖିଲା ପତ୍ରଟି ଥଣ୍ଟରେ ଧରି ଗଛକୁ ଉଡ଼ିଗଲା। ଶିଷ୍ୟ 2 ଜଣ ନିରୀକ୍ଷଣ କରି ଚାଲିଥିଲା ସେଇ ବସାଟିକୁ ତିଆରି କରୁଥିଲା ପତ୍ରଟିକୁ ସେ ବସା କାମରେ ଲଗାଇଲା। ସେଇ ଚଢ଼େଇଟି ଯେନ୍ ଉଡ଼ି କରି ନେଲା ସେଇ ପତ୍ରଟା ନେଇ ତାର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ବସା ବାନ୍ଧିବା ପାଇଁ ଲଗାଇଦେଲା। ତୁଷାର ବସିଥିବା ସ୍ଥାନଠୁ ମଧ୍ୟ ନେଇ ହେବ ନାହିଁ ବୋଲି ଭାବିଲେ ଅଲଗା ଠାଣିକି ଗଲେ। ତଥାପି ସେ 2 ହତାଶ ହୋଇନଥାନ୍ତି ଆଗକୁ ଯାଉଥିଲେ। ପାଣି ଟାଣିଲ ସେଠିରେ କେତେ ଗୁଡ଼ିଏ ଶୁଖିଲା ପତ୍ର ସେ ଆଶା କରି ପିମ୍ପୁଡ଼ିମାନେ ଖାଦ୍ୟ ପାଇଁ ନେଉଛନ୍ତି। ଏସବୁ ଘଟଣା ଦେଖି କ'ଣ ସରିଲେ ମାନେ ଏମିତି ହୋଇଗଲା। ସେହି ପତ୍ରକୁ ଆଶା କରି ପିମ୍ପୁଡ଼ି ମୁହଁ ଖାଦ୍ୟ ପାଇଁ ଏପରି ଖସୁଛି ବୋଲେ କାରଣ ଆଉ ଗୋଟେ ନାଳକୁ ଗଲେ ପାଣି ନାଳରେ 5-6ଟା ଶୁଖିଲା ପତ୍ର ଭାସୁଛି ଯାହା ସେହି ପତ୍ର ଭାସୁଛି ତାହା ବସାଇ କାମରେ ଲଗାଇବାକୁ ସେ ପିମ୍ପୁଡ଼ିମାନେ ସେଇ ପତ୍ରକୁ ଖାଦ୍ୟ ରୂପେ ଗ୍ରହଣ କରିବାକୁ ନେଉଛନ୍ତି। ସରି ପିଲାମାନେ ଏହି ଡିଷ୍ଟର୍ବ ହୋଇଥିବାରୁ ଦୁଃଖ ପ୍ରକାଶ କରୁଛି। କ'ଣ ସେ ଭିଡ଼ିଓଟା ସ୍କ୍ରିନ୍ ଏମିତି ହୋଇଗଲା ତେଣୁ ସରି ଷ୍ଟାର୍ଟ କରିବା ଏହି ଥର। ତଥାପି ସେ 2 ହତାଶିଲେ ବୋଲେ କ'ଣ ସେ ପିମ୍ପୁଡ଼ିଙ୍କର ସେଇଟା ମଧ୍ୟ ଦେଖିଲେ ତଥାପି ମଧ୍ୟ ବି ସେମାନେ ସେଇଟା ନେଇଗଲେ ବୋଲେ କ'ଣ ଦୁଃଖ ପ୍ରକାଶ କଲେ। ଏସବୁ ଘଟଣା ଦେଖି ତୁଷାର ଆଉ ଯିବାକୁ ମନ ବଳିଲାନି କାରଣ ସେମାନେ ଦେଖିଲେ ଶୁଖିଲା ପତ୍ର ମୋଟ ସେଠାରେ ପଶୁପତି କେତେ ପଟଙ୍କ 2ଙ୍କ ହସ୍ତମୁଖରେ କରିବାକୁ ଗୁରୁଦେବଙ୍କ ଆପଣଙ୍କ ଅନୁସାରେ ତାପରେ କ'ଣ ସେହିପରି ସେମାନେ ଦେଖିଲେ ଶୁଖିଲା ପତ୍ରର ଏହିପରି ଉପଯୋଗ ଭାବି ମନୁଷ୍ୟର ପଶୁ ପକ୍ଷୀ କୀଟ ପତଙ୍ଗ ଉପଯୋଗ କରିଛନ୍ତି। ତେଣୁ ସେମାନେ ଭାବିଲେ ଗୁରୁଙ୍କ ନିକଟକୁ ଫେରିଯିବା ପାଇଁ। ଆମେ ବହୁ ସ୍ଥାନ ଗଲୁ ବୋଲି ସେମାନେ ଗଲେ ଆର୍ ଗୁରୁକୁ ଭେଟିଲେ ଆର୍ କହିଲେ ଆମେ ବହୁ ସ୍ଥାନ ଶୁଖିଲା ପତ୍ର ପଡ଼ିଥିବା ଦେଖିଲୁ କିନ୍ତୁ ଗୋଟିଏ ସ୍ଥାନରେ ସମସ୍ତଙ୍କର କାର୍ଯ୍ୟରେ ଲାଗିଛି ବୋଲି କହିଲେ। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରିଲୁ ଆପଣଙ୍କୁ ମନ ପସନ୍ଦ ଦକ୍ଷିଣା ଦେଇପାରିଲୁ ନାହିଁ। ଲଜ୍ଜିତ ବୋଲେ ଆମେ ଆପଣ ଜାଣା କହିଲେ ଆମେ ସେଟା ନେଇପାରିନୁ ବହୁତ ଲଜ୍ଜିତ ତେଣୁ ଆମେ କିନ୍ତୁ ସେ ଶୁଖିଲା ପତ୍ର ଯେତେ ଦରକାରୀ କଥା ଆମକୁ ଏବେ ଅନୁଭବ କରିପାରୁଛୁ ବୋଲେ ଆମେ ଆପଣଙ୍କୁ ଦକ୍ଷିଣା ଦେଇନିପାରୁ ସେ ଶୁଖିଲା ପତ୍ର ଯେହେତୁ ସମସ୍ତଙ୍କ କାର୍ଯ୍ୟରେ ଲାଗିଛି କିନ୍ତୁ ଆମେ ଜାଣିଲୁ ଯେ ଗୋଟେ ଆମକୁ ନୂଆ ଜ୍ଞାନଟି ଆମେ ବୁଝିପାରିଲୁ ଯେ ଯାହାକି ହେଉଛି ଶୁଖିଲା ପତ୍ର ସମସ୍ତଙ୍କର କାର୍ଯ୍ୟରେ ଆସିଥାଏ। ଗୁରୁଦେବ 2ଙ୍କୁ ଆନନ୍ଦରେ କୁଣ୍ଡେଇ ପକାଇଲେ ତାପରେ ସ୍ନେହରେ ସେମାନେ ଥୋଡ଼ପଡ଼େଇ କହିଲେ ତୁ ନିଶ୍ଚୟ ପ୍ରିୟ ଶିଷ୍ୟ ଦକ୍ଷିଣା ଦେଇପାରିଲୁନି ବୋଲି ମନ ଦୁଃଖ କରନା ବୋଲେ ଗୁରୁ କହିଲେ ଯେ ଦକ୍ଷିଣା ଦେଇପାରିନି ବୋଲି ମନ ଦୁଃଖ କର। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ ତାହା ତୁମର ପ୍ରକୃତ ଗୁରୁ ଦୀକ୍ଷା ବୋଲି କହିଲେ ବୋଲେ କ'ଣ ଏଇ ଯେନ୍ ତୁମେ ଯେନ୍ ଜ୍ଞାନଟା ପାଇଲ ସେଟା ହେଉଛି ମୋର ଗୁରୁ ଦକ୍ଷିଣା ବୋଲି କହିଲେ।
ତାପରେ ହେଉଛି ଜୀବଙ୍କର ଉପକାର ମଧ୍ୟରେ ସେହି ଶୁଖିଲା ବା ଦରକାର ଆସୁଛି କେତେ ଜୀବଙ୍କର ଉପକାରରେ କେତେଟି ସେ ଶୁଖିଲା ପତ୍ର ଆବଶ୍ୟକ ହୋଇଛି ବୋଲି ତାହା ବୋଲି କହିଲେ। ତୁମେ ମଣିଷଙ୍କ ଜନ୍ମ ପାଇଛ ସୃଷ୍ଟିର ମଙ୍ଗଳ ପାଇଁ ତୁମ କାର୍ଯ୍ୟ କରିନିଅ। ମଣିଷର କେବେ ନିରୁପକାର ଉଦ୍ଦିଷ୍ଟ ଏହା ପାରି ଭୁଲ ପାରିଗଲେ ପୁଣି କଷ୍ଟ କରି ପଡ଼ିବାକୁ ସାହାଯ୍ୟ ମିଳିବ। କିନ୍ତୁ ରୋଗୀ ଦାରିଦ୍ର୍ୟ ଲୋକଙ୍କ ସର୍ବଦା ପ୍ରତିଷ୍ଠିତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରି ସେହି ହେବ ମୋର ଶ୍ରେଷ୍ଠ ଗୁରୁ ଶିଷ୍ୟଙ୍କର ପାଦ ଧୂଳି ମୁଣ୍ଡରେ ସହି ସେ ବିଦାୟ ପାଖରେ ବିଦାୟ ନେଲେ। କ'ଣ ଗୁରୁ ସେମାନଙ୍କୁ ଦୁଇ ଶିଷ୍ୟକୁ ଏହିଭଳି ଜ୍ଞାନ ପ୍ରଦାନ କଲେ ଯାହାକି ମଣିଷ ପ୍ରତ୍ୟେକ ମଣିଷ ନିଃସହାୟ ମଣିଷଙ୍କର ଯାହାର କିଛି ନାହିଁ ସେମାନେ ଅନାଥଙ୍କ ମଧ୍ୟରେ ସମସ୍ତଙ୍କର ସହଯୋଗ କରିବ। ସମସ୍ତଙ୍କ କାର୍ଯ୍ୟ ସବୁବେଳେ ସବୁ ସମୟରେ କରିବ। ରୋଗୀ ଦାରିଦ୍ର୍ୟ ବୃଦ୍ଧ ଲୋକଙ୍କର ସାହାଯ୍ୟରେ ସର୍ବଦା ଲାଗିଥିବ ବୋଲି କହିଲେ। ତେଣୁ ସେହି ଶିଷ୍ୟ ଦୁଇ ଜଣ ସେହି ଗୁରୁଙ୍କର ପାଦ ଥାଲୁ ମାଟି ଆଣି ମସ୍ତ କରିଲେ ବି ସେମାନେ ବିଦାୟ ନେଲେ। ଏତିକିରେ ହେଲା ପାଠ ସମାପ୍ତ। ତାପରେ ଦେଖିବା ଚାଲ ଆମେ ଏହା ହେଉଛି ଆମ କବି ପରିଚୟ ବା ଲେଖକ ପରିଚୟ ଯାହା ହେଉଛନ୍ତି ଶ୍ରୀ ନନ୍ଦିକେଶ୍ୱର ସିଂହ। ସେ 1942 ମସିହା ମେ ମାସ 15 ତାରିଖ ଦିନ ଜନ୍ମ କରିଥିଲେ। କ'ଣ ସେ ମେ ମାସର 15 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ 1942 ମସିହା। ତାଙ୍କର ରଚନା ମଧ୍ୟରେ ମାନବ ବିଷାର ଅନୁନିରୋଧନ ଛଡ଼କ କାହାଣୀ ଶିଶୁ ସାହିତ୍ୟ ରଙ୍ଗ ବେଶଙ୍କ ଟୁ କାହାଣୀ ମଜା କାହାଣୀ ଆମ ଗାଁ ହାଟ ଗୁରୁ ଦକ୍ଷିଣା ପ୍ରଭୃତି ପ୍ରାଧାନ୍ୟ। ଏହା ହେଉଛି ତାଙ୍କର ଯେଉଁ ପୁସ୍ତକମାନ ଯାହା ଆମ ଓଡ଼ିଆ ସାହିତ୍ୟ ଅନେକ ଜ୍ଞାନ ପ୍ରଦାନ କରିଅଛି। ଏତିକିରେ ସମାପ୍ତ ହେଲା ଆମ ଏହି ପାଠ। ସମସ୍ତଙ୍କୁ ଅନୁରୋଧ କରୁଛି ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ସମସ୍ତେ ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇଥାନ୍ତୁ। ଧନ୍ୟବାଦ। ଏତିକିରେ ରହୁଛି।